ଭଣ୍ଡାରୀପୋଖରୀ ବ୍ଲକ ବେଲଗଡ଼ିଆ ହାଇସ୍କୁଲଠାରେ ବାସନ୍ତୀ ଦେବୀ ଓ ଶ୍ରୀବତ୍ସ ମହାନ୍ତି ବହୁମୁଖୀ ଦାତବ୍ୟ ଅନୁଷ୍ଠାନ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏକ ନିଆରା ଆଲୋଚନା ଚକ୍ରରେ ପଣ୍ଡିତ ଶ୍ରୀ ବୀରେନ୍ଦ୍ର କୁମାର ପଣ୍ଡା ଓ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ଆଜିର ଯୁବ ସମାଜ ପଥଭ୍ରଷ୍ଟ ହୋଇ ନିଜର ପିତାମାତାଙ୍କୁ ଭକ୍ତି କରିବା, ବୃଦ୍ଧ ପାଳି ତାଙ୍କର ଯତ୍ନ ନେବା ପରିବର୍ତ୍ତେ ସେମାନଙ୍କୁ ବୃଦ୍ଧ ଆଶ୍ରମରେ ଛାଡ଼ିଦେବା ଏଭଳି କାର୍ଯ୍ୟ କରିବା ଆଦୌ ଠିକ୍ ନୁହେଁ ବୋଲି ଉଭୟ ପଣ୍ଡିତ ମତ ଦେଇଥିଲେ ଏବଂ ଯୁବ ଛାତ୍ରମାନେ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିବା ବେଳେ ଉପସ୍ଥିତ ଅତିଥି, ସମାଜସେବୀ ଭଦ୍ର ଦଳ ପ୍ରାକ୍ତନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ମୃତ୍ୟୁଞ୍ଜୟ ମହାପାତ୍ର, ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ନାୟକ, ଶିକ୍ଷକ ରଘୁନାଥ ଶତପଥୀ, ଅବସରପ୍ରାପ୍ତ ଜିଲ୍ଲାପାଳ ରମେଶଚନ୍ଦ୍ର ରାଉତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। କାଇଁ, କ'ଣ କହିବେ, ଯେଉଁ ବେଲଗଡ଼ିଆରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସାର୍, ଏଇଟା ଗୋଟେ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଥିଲା ଯେ କି ଆଜିର ଯେଉଁ ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି, ତାରି ଉପରେ ଆଜି ଆପଣମାନଙ୍କର ବକ୍ତବ୍ୟ ଥିଲା। କ'ଣ କହିବେ ସେ? ସମାଜ ନେଉଥିଲା ବେଳେ ଦେବା ପାଇଁ ମାନସିକତା ଲୋକଙ୍କର କମ୍। ସମାଜ ଅନ୍ୟଠାରୁ କେମିତି ଲୁଟିବା ବେଳେ ଏକ ନୂଆ କରି, ନୂଆ ଦିଶା କରି ଏକ ଟ୍ରଷ୍ଟ ଗଠନ କରି ବାସନ୍ତୀ ଦେବୀ ଏବଂ ଯେଉଁ ଟ୍ରଷ୍ଟ ଗଠନ କରାଯାଇଛି ବେଲଗଡ଼ିଆଠାରେ ଏବଂ ସେ ବେଲଗଡ଼ିଆଠାରେ ଲୋକଙ୍କୁ ସମ୍ମାନ ବାଧ୍ୟ କରିବା ପାଇଁ ଏବଂ ସର୍ବୋପରି ଆଜି ବାପା ମାଆଙ୍କୁ ଭୁଲି ଯାଉଥିବା ପିଲାଙ୍କୁ ବାପା ମାଆଙ୍କ କଥା ମନେ ପକାଇବା ପାଇଁ ଏକ ଆଲୋଚନା ଚକ୍ର କରିଥିଲେ। ଏବଂ ସର୍ବୋପରି ଯେଉଁମାନେ ଗରିବ ଲୋକ, ପଢ଼ିବାର ଅବହେଳା ହେଉଛନ୍ତି, ସେମାନଙ୍କୁ ଉଚ୍ଚ ସୋପାନରେ ପହଞ୍ଚାଇବା, ଅବହେଳିତଙ୍କୁ ଅବହେଳା ନ କରି ବରଂ ଅବହେଳିତଙ୍କୁ ଦଳିତ ନ କରି ବରଂ ତାଙ୍କୁ ସମାଜର ସ୍ରୋତରେ ସାମିଲ କରିବା, ଏ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଥିଲା ବେଲଗଡ଼ିଆରେ, ବାସ୍ତବରେ ଏହା ଏକ ସ୍ୱାଗତ ଯୋଗ୍ୟ। ଏବଂ ସର୍ବୋପରି ଆଜି ଲୁଟି ଖାଉଥିବା, ନେଇଯାଉଥିବା ଲୁଟେରାମାନଙ୍କ ଠାରୁ ସମାଜ ନେଇଯାଉଥିବା ବେଳେ ଆଜି ଦେବା ପାଇଁ ଯେଉଁମାନେ ମାନସିକତା ଭାବିଛନ୍ତି, ସେମାନେ ସ୍ୱାଗତ ଯୋଗ୍ୟ, ସମ୍ମାନୀୟ। କାରଣ ଆଜିକାଲି ନେବା ଲୋକ ବେଶୀ, ଦେବା ଲୋକ କମ୍। ଆଉ ଯିଏ ଦେଉଛି ସେ ସର୍ବଠି ଦେବତା ହେଇଥାଏ। ତେଣୁ ଦେବା ଲୋକକୁ ଦେବତା କୁହାଯାଏ, ନେବା ଲୋକ କେଉଁଠି ଦେବତା କୁହାଯାଏନି। ତେଣୁ ଏଇଭଳିଆ ଦେଉଥିବା ପାଇଁ ଏକ ଦାତବ୍ୟ ଅନୁଷ୍ଠାନ ତିଆରି କରି ବାସନ୍ତୀ ଶ୍ରୀବତ୍ସ ମହାନ୍ତି ଦାତବ୍ୟ ଅନୁଷ୍ଠାନ ନିଶ୍ଚୟ ଭାବରେ ଆଗାମୀ ଦିନରେ ବେଲଗଡ଼ିଆ ଠାରୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଧର୍ମ ଅଙ୍ଗୀକାରବଦ୍ଧ ଓ ଶିକ୍ଷାର ପ୍ରକାଶ ପାଇଁ, ଶିକ୍ଷାର ସମୃଦ୍ଧି ପାଇଁ ବାସନ୍ତୀ ଦେବୀ ଶ୍ରୀବତ୍ସ ମହାନ୍ତି ଟ୍ରଷ୍ଟ ଗଠନ ହେଇଛି। ତ ମୁଁ ଧନ୍ୟବାଦ ଦେବି ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ଯେ ସେମାନେ ଏକ ନିଆରା ଢଙ୍ଗରେ ଆଜି ଉତ୍ସବ ପାଳନ କରିଛନ୍ତି। ପିତା ମାତାଙ୍କ ଆଶୀର୍ବାଦ ସଫଳତାର ମୂଳ ମନ୍ତ୍ର ଯେଉଁ ବିଷୟ ଉପରେ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହେଇଛି, ଏଥିରେ ବହୁ ଗୁଣୀଜ୍ଞାନୀ ପଣ୍ଡିତ ଅଂଶଗ୍ରହଣ କରିଛନ୍ତି ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ପିତାମାତା ଏବଂ ଅଞ୍ଚଳବାସୀଙ୍କୁ ଏ ଆଲୋଚନା ଚକ୍ର ନିଶ୍ଚିତ ଭାବରେ ସୁସ୍ଥ ସମାଜ ଗଠନରେ ସହାୟକ ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଭଣ୍ଡାରୀପୋଖରୀ ମନୋଜ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।